सौ दर्द सहे, महफूज रहे तेरी आन सदा, चाहे जान मेरी। ଶହୀଦ ଦେବାଶିଷଙ୍କ ଶେଷକୃତ୍ୟ ସମ୍ପନ୍ନ। ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୈତୃକ ଗାଁ ସତ୍ୟବାଦୀ ଅଳଗୁମ ପଞ୍ଚାୟତ ଖଣ୍ଡାସାହି ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦେବାଶିଷଙ୍କ ସାନ ଭାଇ ଦେବପ୍ରସାଦ ତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ଶହୀଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁରେ ଦେବାଶିଷଙ୍କ ମରଶରୀର ପହଞ୍ଚିବା ବେଳକୁ ହଜାର ହଜାର ଲୋକ ସେଠାରେ ତାଙ୍କର ଶେଷ ଦର୍ଶନ କରିଥିଲେ। ହଜାର ହଜାର ଜନତା ମଝିରେ ଆସୁଛି ରଥ, ଶହୀଦଙ୍କ ରଥ। ଚାରିପଟେ ଘେରି ରହିଥିଲେ ହଜାର ହଜାର ଜନତା। ଶହୀଦ ଦେବାଶିଷ ଅମର ରହେ, ଭାରତ ମାତା କି ଜୟ, ଏମିତି ନାରାରେ କମ୍ପୁଥିଲା ସତ୍ୟବାଦୀର ଅଳଗୁମ। ଯିଏ ଯେଉଁଠି ଥିଲା ସବୁ କାମ ଛାଡ଼ି ଦୌଡ଼ି ଆସିଥିଲା। କାହା ହାତରେ ଝଣ୍ଡା ଧରି, କିଏ ଦେବାଶିଷଙ୍କ ଉଦ୍ଦେଶ୍ୟରେ ତିଆରି କରି ଆଣିଥିଲା ବ୍ୟାନର ଖଣ୍ଡେ, ଆଉ କିଏ ଫୁଲ ଧରି, କିଏ ଖୋଳ ଝାଞ୍ଜ ଧରି କୀର୍ତ୍ତନ କରୁଥିଲା। କି ବୃଦ୍ଧ କି ବାଳୁତ, କି ହିନ୍ଦୁ କି ମୁସଲିମ, ସମସ୍ତେ ଯେମିତି ଏହି ଦାଣ୍ଡରେ ଏକ ହୋଇଯାଇଥିଲେ। ଲୁହ ଗଡ଼ାଇ ଶହୀଦଙ୍କୁ ବିଦାୟ ଦେଉଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେବାଶିଷ ତୁମ ପାଇଁ ଆମ ଗାଁ, ଆମ ଅଞ୍ଚଳ ଗର୍ବିତ। ତୁମକୁ ଶେଷ ଦର୍ଶନ କରି ଆମେ ଧନ୍ୟ ହୋଇଗଲୁ। ଏ ମାଟି ତୁମ ପାଇଁ ପବିତ୍ର ହୋଇଗଲା। ଆତଙ୍କବାଦୀ ଆକ୍ରମଣ ଘଟଣାରେ ଶହୀଦ ଲାନ୍ସନାୟକ ଦେବାଶିଷ ବିଶ୍ୱାଳଙ୍କ ମରଶରୀର ଆଜି ସକାଳ 7:20ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତ ବିଶ୍ୱାଳ ଓ ପରିବାର ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଶହୀଦଙ୍କ ଶେଷ ଦର୍ଶନ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ସେନା ଓ ପୋଲିସର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଜେପି ସଭାପତି ମନମୋହନ ସାମଲ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।